birthday to you. Happy birthday to you. Happy birthday to you, Shumunu. हेमती नहीं सपोर्ट नहीं एड़ा नाव अन्न इलेस ना birthday to you, Sumana. Happy birthday to you, Sumana. Sumana की माँ? सब बड़ा कल है वो। आज संक्रांति। आज सुमन पिंक मोर भी पिंक। देखी सुमन? हाथ कटियो ताको टिके गोल पिठा बहुत पसंद माने काटिया बहुत भल लगे मत कि लिपस्टिक लगे निजे देखिए तो मुँह देखिए निजे केते सुंदर से लिपस्टिक लगे आ मत केमती टिके लगे छुरी भांगलानी गला माग दे दूला रह मैं जाऊँ वीडियो कर देव रह ମୁଁ ଖାଇଛି ପଡିଲା ପଡିଯିବ କୋଉଦିନ ବାଟେକି ତୋର दे माँ को दे आ गोटे नहीं जीवु काटी कहीं रह काटी सारी ताती जी परा पड़ी जीव चल हेठी मुझे देवी कौन पाई तो चल चलू न हीठी चले पड़ी जीव बा कादुଅ देखिकी एटी डागे उहान मुझे ठिया छी
କହିଲ କ'ଣ କହିଲେ ଦିନ କାଟିବ ମୁଁ ଟିକେ ଆଉ ଧରଥା ଭଲସେ ନହେଲେ ଆଉ ଛଟେଇକି ଧରି ପଳେଇବ ଗଲା ଗଲା ଶୁଣୁନୁ କାଉ ଗଲା ଏଇଟା ଗୋଟେ ଆଜି ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଏ ଭିଡ଼ିଓରେ ସବୁକିଛି କ'ଣ ତିଆରି ହେଇଛି କ'ଣ ଅଛି ସବୁକିଛି କହିବେ ଏଇଥିରେ ସେଥିଲାଗି ଚ୍ୟାଲେଞ୍ଜରେ ଅଛନ୍ତି ଆଜି ସୁମନ ଫାଷ୍ଟ ସୁମନ କହିବେ ସୁମନ ଏବେ କୁହ ତମେ କଲମ ଧରି ଆଉ କୁହ ସେମିତି କୁହ ସେମିତି ଏଇଟା ଖଜୁର ଗଛ ହଁ ଏଇଟା ନଡ଼ିଆ ଏଇଟା ସାପ ବୁଲୁଛି ଡାଲ ବଟା ଏଇଟା ଗଛ ଏଇଟା ଘର ଏଇଟା ଚଢ଼େଇ ଚଢ଼େଇ ଏଇଟା ସୂର୍ଯ୍ୟ ଏଇଟା ଚଢ଼େଇ ଏଇଟା ଏଇଟା ହିନ୍ଦୁଆ କି ସାପ ଏଇଟା ହିନ୍ଦୁଆ ଏଇଟା ଚଢ଼େଇ ଏଇଟା ଜନନା ଏଇଟା ତିନି ଏଇଟା ଖୋଲିବେ ସାହର ସାଗର ଏଇଟା ଝଡ଼ନା ଝରକା ଝରକାଟା ଏଇଟା ମାମା ଠିଆ ହେଇଛି ଏଇଟା ଘର ଏ କବାଟ ହଁ କବାଟ ଏରାକ ସବୁ ଧାଡ଼ି ଧାଡ଼ି ହଉ ଠିକ୍ ଅଛି ତମେ ବସ ତମର ଭୁଲ ହେଲା କି ଠିକ୍ ହେଲା କୁହାହବ ଆଉ ପ୍ରାଇଜ୍ ତାପରେ କୁହାହବ ହଉ ତମେ କୁହାବେ ଏଇଟା ଘର ଫାଷ୍ଟ ତାପରେ ଏଇଟା ଗ୍ରିଲ୍ ଖୋଲା ହଉଛି ଝରକା ଆଉ ଏଇଟା ହେଲା ବାଥରୁମ୍ ଆଉ ଏଠି ଗାଣ୍ଡି ଦେଇକି ଏଠି କରା ହଉଛି ଗାଣ୍ଡି ଦେଇକି ନା ସେଟା ଇଏ ପ୍ୟାନ୍ଟା ବସା ପ୍ୟାନ୍ ଗାଣ୍ଡି ବସା ପ୍ୟାନ୍ ତଳ ପ୍ୟାନ୍ ନୁହେଁ ହଁ ତାପରେ ଏଇଟା ସବୁ ଆକାଶ ଭଳିଆ ଦେଖାଯାଉଛି ଏଇଟା ଦେଖନ୍ତୁ ଯଦି କାହାକୁ ଚଢ଼େଇ ଭଳିଆ ଦେଖାଯାଉଥିବ ଚଢ଼େଇଟା କ'ଣ ତା ଏତେ ଛୋଟ ଛୋଟ ତିଆରି ହେଇପାରିବ ଚଢ଼େଇ ଏମିତି ତିଆରି କରାଯାଏ ଚଢ଼େଇ ତିଆରି ନା ଆମ ଆଡ଼େ ତିନିଟିକା ତମ ଆଡ଼େ ଠିକ୍ ଚଢ଼େଇ ହଉ ଠିକ୍ ଅଛି ଝିଅ ମୁଣ୍ଡ ଉଠେଇଦା ଏଇଟା ରାସ୍ତା ଆଉ ଏଇଟା ପାଚେରୀ ଗଛ ଏଇଟା ନଡ଼ିଆ ଗଛ ଏଇଟା ଗୋଟେ ଟିକି ଚଢ଼େଇ ହେଇପାରିବ ନହେଲେ ଏଇ ଆମ ଘରର ଏଣ୍ଟୁ ହେଇପାରିବ ଆମ ଅଗଣା ଯେଉଁ ଦେଉଛନ୍ତି ସୂର୍ଯ୍ୟ ଦେଉଛନ୍ତି ଆଉ ଏଇଟା ପାହାଡ଼ ମାନେ ଆମେ ଜଙ୍ଗଲ ଉପରେ ଅଛୁ ଏଇଟା ସେ ଜଙ୍ଗଲ ଏଇଟା ଆମ ଘର ଆଉ ସରିଲା ତାହେଲେ ତମେ ଏବେ ଦେଖନ୍ତୁ ପ୍ରାଇଜ୍ ଥିଲା ଯିଏ ଜିତିବ 20 ଟଙ୍କା ପାଇବ ଆଉ ଯିଏ ହାରିବ 2 ଟଙ୍କା ପାଇବ ସେଥିଲାଗି ଏବେ ହଁ ଧରନ୍ତୁ ଆପଣ 2 ଟଙ୍କା ପାଇଲେ ହାରି ଯାଇଛନ୍ତି ଠିକ୍ ଭାବରେ କହିନାହାନ୍ତି ସେଥିଲାଗି ଆଉ ଆପଣ 20 ଟଙ୍କା ପାଇଲେ ଏବେ କେତେ ଖୁସି ବହୁତ ଖୁସି ଆଉ ଝିଅ ଟିକେ ହାରି ଯାଇଛନ୍ତି ଆଉ ପାଇଁ 2 ଟଙ୍କା ଯେତିକି ମୋ ପାଇଁ 20 ଟଙ୍କା କିଛି ବି ନୁହେଁ ଆଉ ସୁମନ ଛୋଟ ପିଲା ତାର 2 ଟଙ୍କା ବି କିଛି ନୁହେଁ ହଉ ତମେ ଆଜି ତାହେଲେ ଜିତିଗଲ ଆଉ ତାହେଲେ ଏମିତି ପ୍ରାୟ ସବୁଦିନ ସନ୍ଧ୍ୟାବେଳେ ଏଇ ଟାଇପ୍ର କିଛି ବି କୋଶ୍ଚିନ୍ ଆସିବ ଆଉ କିଏ ଠିକ୍ କହୁଛି କିଏ ଭୁଲ କହୁଛି ତମେ ସମସ୍ତେ କମେଣ୍ଟ ଟିକେ କରିବ ସାଙ୍ଗମାନେ ଆଉ ଚିତ୍ରଟା କିଏ କରିଛି ପୁଣି ସେଇଟା ଟିକେ କମେଣ୍ଟରେ କହିବ ଚିତ୍ରଟା ଠିକ୍ ଅଛି କି ନାହିଁ ଏଇଟା ମୁଁ ନିଜେ ତିଆରିଛି ମୋ ଅଭିଜ୍ଞତା ଯେତିକି ଅଛି ଆଉ ମୁଁ ତିଆରିଛି ଆଉ ଭଲ ଲାଗୁଛି କି ନାହିଁ ଖାଲି କହିବ ଆଉ ଆମର ଏଇଟା କହିଲେ ପଇସାର ଫଟୋ ଆମେ ଅପଲୋଡ଼ କରିଦେବୁ ଏଇଟା 500 ଟଙ୍କା ଆଉ ଚିତ୍ରଟା ଠିକ୍ ଠାକ୍ ଅଛି ମୋତେ ଲାଗୁଛି ଖାଲି ଏମିତି ଆଉ କ'ଣ ପ୍ରଫେସନାଲ ଚିତ୍ରକାର ଯେ ତିଆରି ଠିକ୍ ଅଛି ଆଜିର ଭିଡ଼ିଓ ଏତିକି ରଖୁଛୁ ବାଏ ବାଏ କହ ବାଏ।